ଆମର ବି ବହୁତ ଆନ୍ଦପୁର ପାଇଁ ମାଟିର ବହୁତ ଗର୍ବର କଥା, ତାପରେ ବହୁତ ଦୁଃଖ ବି ଲାଗୁଛି। ଗୋଟେ ମା ତିନି ତିନିଟା ପୁଅଙ୍କୁ ହରେଇଛନ୍ତି ଏବଂ ଦୁଃଖର ସହିତ ଆଖିରେ ଲୁହ ବି ପଳେଇ ଆସୁଛି। କିଛି ତାଙ୍କ ପାଇଁ କହିବିନି, କେବଳ ଏତିକି କହିବି, ସୁଶାନ୍ତ ଭାଇ ଅମର ରହେ, ଆମ ପାଇଁ ବହୁତ ବଡ଼ର ଗୌରବ କଥା। ଇଏ ଆମର ଏଇ ସୁଶାନ୍ତ ବାବୁ ଯିଏ ଥିଲେ, ଚାକିରି BSF ଥିଲେ, ସେ ବହୁତ ଭଲ ପିଲା ଥିଲେ, କିନ୍ତୁ ତାଙ୍କର ଏଇ ଭିତରେ ବର୍ଷେ ଭିତରେ ତାଙ୍କର ତିନି ତିନିଟି ମୁଣ୍ଡ ଗଲାଣି, କାହିଁକିନା ତାଙ୍କ ମା ବହୁତ ମାନେ ପୁଅ ଛଡ଼ା ହେଇଗଲେ, କ'ଣ କରିବେ। ସେଇଲାଗି ସୁଶାନ୍ତ ଭାଇ ପାଇଁ ଆମ ଆନନ୍ଦପୁର ବାସୀ ସୁଶାନ୍ତ ଭାଇ ଅମର ରହିବ। ଆନନ୍ଦପୁର ମାଟିର ସବୁ ମାନେ ତାଙ୍କ ଲସ୍ ପାଇଁ ଆନନ୍ଦପୁର ମାଟିର ସବୁ ଦୋକାନ ଆଜି ବଜାର ବନ୍ଦ ଅଛି। ଆନନ୍ଦପୁର ମୁଖ୍ୟ ଆରାଧ୍ୟ ଦେବତା ଦେବ ଜଗନ୍ନାଥଙ୍କର ରଥକାଠର ତାଙ୍କୁ ଦେବାର ଆମେ ବ୍ୟବସ୍ଥା କରୁଛୁ। ସମ୍ପୂର୍ଣ୍ଣ ଆପଣ ବର୍ତ୍ତମାନର ଲୋକଙ୍କ ଲୋକ ଗହଳିରୁ ଜାଣିପାରୁଥିବେ କେଉଁ ପରିସ୍ଥିତିରେ ଲୋକମାନେ ଅଛନ୍ତି, ଇମୋସନାଲ ସମସ୍ତେ ହଟ୍ ଅଛନ୍ତି। ଆଉ ନିଶ୍ଚିତ କହିବୁ ସେଇଭଳିଆ ଯେଉଁ ଯାହାର ଲସ୍ ହେଇଛି, ତ ବହୁତ ଲସ୍, ତାକୁ ତ ସେଟ୍ଅପ୍ କରିହେବନି, ଫିର୍ ବି ଭଗବାନ କୃପାରୁ ତାଙ୍କ ପରିବାର ଆରାମରେ ରହୁ। ପ୍ରକୃତରେ ଶହୀଦ ସୁଶାନ୍ତ ଖଟି ଆମର ସାନ ଭାଇଟା, ସେ ଆମ ତଳବାସୀରେ ସ୍କୁଲରେ ପଢ଼ୁଥିଲା, ବହୁତ ଭଲ ପିଲା ଥିଲା। ତାର ଆଜି ଯେଉଁ ବିଦାୟଟା ହେଇଛି କାଲି ମାଓବାଦୀଙ୍କ ଇଏରୁ, ବହୁତ ଦୁଃଖଦ ଘଟଣା। ଭଗବାନ ତାଙ୍କ ପରିବାରକୁ ଶୋକସନ୍ତ ପରିବାରକୁ ସହାୟ ହୁଅନ୍ତୁ। ଆଉ ଆଜି ଆନନ୍ଦପୁର ବନ୍ଦ କହିଲେ ବି ଚଳେ, ପୁରା ଆନନ୍ଦପୁର ଉପଖଣ୍ଡର ସମସ୍ତେ ଏଇଠି ବଡ଼ଦାଣ୍ଡରେ ଆଜି ଏକାଠି ହେଇଛନ୍ତି, କେବଳ ଅନ୍ତିମ ଶହୀଦକୁ ଖାଲି ଅନ୍ତିମ ଦର୍ଶନଟା ଦେବେ ବୋଲି। ବହୁତ ଶୋକାକୁଳ ପରିସ୍ଥିତି। ଆଜି ସୁଶାନ୍ତ ଖୁଣ୍ଟିଆ ଆଜି ସାରା ଭାରତରେ ଜଣେ ବୀର ଯବାନ ହିସାବରେ ଆଜି ପରିଚୟ ସୃଷ୍ଟି କଲେ, ଯେ ଆଜି ମାଓବାଦୀ କାର୍ଯ୍ୟକଳାପକୁ ବିରୋଧ କରି ତିନି ଦିନ ଧରି ଅପରେସନ୍ ଜାରି ରହିଥିଲା, ସେତେବେଳେ ଏଇ ମାଟି ମାଆ ପାଇଁ ସେ ନିଜକୁ ଜୀବନକୁ ଦେଇ ଆମକୁ ରକ୍ଷା କରିବା ସହିତ ଆମ ଏଇ ମାଟିର ପରିଚୟକୁ ଏକ ନିଆରା ଡଙ୍ଗାରେ ସାରା ଭାରତବର୍ଷରେ ସୃଷ୍ଟି କରିଛନ୍ତି। ସେଇଥିପାଇଁ ତ କୁହାଯାଏ ଜୟ ଯବାନ ଜୟ ବିଜ୍ଞାନ ଜୟ କିଷାନ। ସବୁବେଳେ ଯୁଗ ଯୁଗ ଧରି ଯବାନମାନଙ୍କୁ ସମ୍ମାନ ଦିଆହେଉଛି, ଦିଆଯିବ। ଜୟ ଜଗନ୍ନାଥ। ଯାହା ହଉ, ସମସ୍ତଙ୍କ ଘରେ ତ ସମସ୍ତେ ଜନ୍ମ ନିଅନ୍ତି ନାହିଁ, ଏ ବୀରପୁର ତ ଜନ୍ମ ନେଇଛି, ତାଙ୍କ ବାପା ମାଆଙ୍କୁ ଧନ୍ୟ, ଏ ଆନନ୍ଦପୁର ମାଟିକି ଧନ୍ୟ, ଯିଏକି ସବୁଦିନ ପାଇଁ ଆମକୁ ଶାନ୍ତିରେ ଶୋଇ ସେମାନେ ସ୍ଥିର ନିଦ୍ରା ଆଜି ନେଇଯାଇଛନ୍ତି, ଆମଠାରୁ ଦୂରେଇ ଯାଇଛନ୍ତି। ସେ ସୁଶାନ୍ତ ଖୁଣ୍ଟିଆଙ୍କୁ ଆନନ୍ଦପୁରବାସୀ ଆଜି ସେ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସାରା ଭାରତବର୍ଷ ଆଜି ଗର୍ବିତ ଯେ ଆମ ଏଭଳି ଜଣେ ଶହୀଦକୁ ଆମେ ପାଇ ଆମେ ଆଜି ଗୌରବର ତ୍ୱରାନ୍ୱିତ ଛାତି ଫୁଲି ଉଠୁଛି। ହେଲେ ଭଗବାନଙ୍କର କୋଳାର ଚକ୍ରରେ ସେ ଆଜି ଆମଠାରୁ ଦୂରେଇ ଯାଇଛନ୍ତି। ଯୁବପିଢ଼ି ଭାଇ ଜଣେ, ସେମାନଙ୍କ ପାଇଁ ଆମ ଛାତି ଫାଟି ଉଠୁଛି ଯେ ଆମ ଗଣରୁ ଆମ ସହପାଠୀ ଭାଇ ଗୋଟେ ଆମ ଦୂରେଇ ଗଲା। ଆମେ ଭଗବାନଙ୍କର ପ୍ରାର୍ଥନା କରୁଛୁ ସେଇ ବାବୁମାଙ୍କୁ ଆହୁରି ସେଭଳିଆ ସନ୍ତାନ ଜନ୍ମ ଦିଅନ୍ତୁ, ଯେ ଯିଏକି ଏ ଦେଶ ପାଇଁ ଗର୍ବ ଗୌରବ ଉପାର୍ଜନ କରନ୍ତୁ, ଏ ସାରା ଭାରତବର୍ଷକୁ ଉଜ୍ଜୀବିତ କରି ରଖନ୍ତୁ, ଏବଂ ଆମ ଜନସାଧାରଣଙ୍କୁ ଆଖିରେ ଲୁହ ରହୁନାହିଁ ଏବଂ ଛାତି ଫାଟି ଉଠୁଛି। ଆଜି ବଡ଼ଦାଣ୍ଡ ପ୍ରଭୁ ଜଗନ୍ନାଥଙ୍କ ଦାଣ୍ଡ ଆଜି ଫାଟି ଉଠୁଛି, କାରଣ ହଜାର ହଜାର ଲୋକଙ୍କ ଆଖିରେ ଲୁହ ତାଙ୍କ ଉପରେ ଥିଲା, ସେ ଆମଠାରୁ ଦୂରେଇ ଯାଇଛନ୍ତି। ଆମେ ସେଥିପାଇଁ ଗର୍ବ କରୁଛୁ ଯେ ସେ ଆମକୁ ସେଇଭଳିଆ ଭାଇ ଆମକୁ ମିଳୁ, ଆମକୁ ବରଂ ନ ମିଳୁ, ସେ ଭାଇ ଆଜି ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣାରେ ଆମକୁ ଆଜି ଶୋକାକୁଳ ଭିତରେ ଭସି ଦେଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ହେଉ, ଭଗବାନଙ୍କର ଆମେ ଏତିକି ପ୍ରାର୍ଥନା କରୁଛୁ। ନିଶ୍ଚିତ ତ ସନ୍ତୋଷ ଭାଇ ଆମର ହେଉଛି ଯାହା ବି ହେଲେ, ଆଉ ସୁଶାନ୍ତ ଭାଇ ଆମର ଯାହା ବି ହେଲେ ସେ ଆମର ଗର୍ବର ପିଲା ଥିଲେ, ସେ ଆମ ଦେଶ ଆଉ ଜାତି ପାଇଁ ବି ସେ ଜୀବନ ଦାନ ଦେଲେ। ତେଣୁ ଯାହା ହଉ, ଏ ଭାରତର ଗୌରବ ତଥା ଆନନ୍ଦପୁରର ପୁଣ୍ୟ ଗୌରବ, ତେଣୁ ଆମେ ତା ପାଇଁ ନିଶ୍ଚିତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ ସେଇଭଳି ସନ୍ତାନ ମିଳୁ, ଏବଂ ଦେଶ ପାଇଁ ଜାତି ପାଇଁ ସେ ବି ମଧ୍ୟ ଆଉ ଏମିତି ଜୀବନ ଦାନ କରନ୍ତୁ ବା ଏମିତି ଦେଶକୁ ରକ୍ଷା କରନ୍ତୁ।